आपण ମାନେ ଜାଣିଛନ୍ତି ଯେତେବେଳେ ଆପଣମାନେ ଶ୍ରୀମନ୍ଦିର ଯାଉଛନ୍ତି ଶ୍ରୀମନ୍ଦିରର 22 ପାହାଚର ବାମ ପଟେ ଭୋଗ ମଣ୍ଡପ ଅଛି। ଭୋଗ ମଣ୍ଡପରେ ସତ୍ୟବାନ ଆଉ ସାବିତ୍ରୀଙ୍କର ଫଟୋ ଅଛି। ସେଇ ସତ୍ୟବାନ ସାବିତ୍ରୀଙ୍କ ଫଟୋ ପାଖରେ ଦେଖିବେ ବହୁ ସଧବା ନାରୀମାନେ ସିନ୍ଦୁର ଢାଳିଥାନ୍ତି। ଆପଣମାନେ ବି ଗଲେ ସେଇଠି ସିନ୍ଦୁର ଢାଳନ୍ତୁ ଆଉ ସେଇ ସିନ୍ଦୁରରୁ କିଛି ସିନ୍ଦୁର ଘରକୁ ଧରିକି ଆସନ୍ତୁ। ଦେଖିବେ ଆପଣଙ୍କର ସିନ୍ଦୁର ନିଶ୍ଚୟ ବଜ୍ର ହେବ। ଆଉ ଜାଣିଛନ୍ତି ସେଇଠି ସିନ୍ଦୁର ଢାଳିକି ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିକି କହିବେ, ମହାପ୍ରଭୁ ଆମକୁ ଆମ ଶଙ୍ଖା ସିନ୍ଦୁରକୁ ଯେମିତି ଆପଣଙ୍କର ଆଢ଼ୁଆଳରେ ରଖିଥାନ୍ତୁ। ସେଠୁ ଆସିଲେ ମା ବିମଳା ଆଉ ମା ଲକ୍ଷ୍ମୀଙ୍କ ପାଖରେ ଯେଉଁ ଶଙ୍ଖା ସିନ୍ଦୁର ମିଳୁଛି ସେଇ ଶଙ୍ଖା ସିନ୍ଦୁରକୁ ନିଶ୍ଚିନ୍ତ ମାଆଙ୍କୁ ଦେଇ ଘରକୁ ଆଣନ୍ତୁ। ସେଇ ଶଙ୍ଖା ସିନ୍ଦୁରରେ ମାଆଙ୍କର ନଜର ଥାଏ। ଆଉ ସାବିତ୍ରୀଙ୍କର ଯେଉଁ ସିନ୍ଦୁର ଆଉ ମା ବିମଳାଙ୍କର ଯେଉଁ ସିନ୍ଦୁର ସବୁ ଧରିକି ଆସି ଡେଲି ଗାଧେଇ ସାରିଲା ପରେ ଲଗାନ୍ତୁ। ଦେଖିବେ ମା ଲକ୍ଷ୍ମୀଙ୍କର ଆପଣଙ୍କ ଉପରେ ନିଶ୍ଚିନ୍ତ କୃପା ରହିବ। ରହିଲି, ଜୟ ଜଗନ୍ନାଥ।